ପୋଡ଼ପିଠା ପାଇଁ ମୁଁ ନେଇଛି 2 କପ୍ ବିରି ଆଉ 3 କପ୍ ଇଡ଼ଲି ଖୁଦ। ୟାକୁ ମୁଁ 6 ଘଣ୍ଟା ପୂର୍ବରୁ 5-10 ମିନିଟ୍ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ରଖିଦେଇଥିଲି। 6 ଘଣ୍ଟା ପରେ କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଗୁଡ଼କୁ ଆଡ଼୍ କରିବା। ଗୁଡ଼କୁ ହେବା ପାଇଁ ଛାଡ଼ିଦେବା। ତାପରେ ହେଇସାରିଲା ପରେ ଆମେ ନଡ଼ିଆ ଆଡ଼୍ କରିବା। ତାପରେ ଅଦା ଆଡ଼୍ କରିବା। ଏବେ ଆମର ହେଇଯାଇଥିବ ଗୁଡ଼। ତାପରେ ନଡ଼ିଆକୁ ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିବା। କଣ୍ଟିନ୍ୟୁଅସ୍ ତାକୁ ଏମିତି ଗୋଳଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆମେ ଅଳେଇଚ ଆଉ ଗୁଜୁରାତିର ଚୋପା ଛଡ଼େଇଦେବା, କେବଳ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିକି ନେବା। ଏବେ ଆମେ ଅଦାକୁ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିବା। ଅଳେଇଚ ଆଉ ଗୁଜୁରାତିକୁ ଆମେ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକେଇବା। ଗୋଲମରିଚ 2 ସ୍ପୁନ୍ ନେବା। ତାକୁ ନେଇକି ଭଲରେ ମିକ୍ସ କରିଦେବା। ତାପରେ ଅଲଗା ଜାଗାରେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଜୁଆଣିକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବା। ତାପରେ ତାକୁ ଓହ୍ଲେଇଦେବା। ଏବେ ଆମେ ଡ୍ରାଇ ଫ୍ରୁଟ୍ସକୁ ଭାଜିବା। ପ୍ରେସର୍ କୁକର୍ରେ ଟିକେ ମୁଁ ଘିଅ ନେଇକି ଫାଷ୍ଟ କାଜୁକୁ ଟିକେ ଭାଜିଲି। ଟିକେ ହେଇସାରିଲା ପରେ ତାପରେ କିସମିସକୁ ପକେଇବା। କିସମିସ ଟିକେ ହେଇସାରିଲା ପରେ ଆମେ ପିସ୍ତାକୁ ପକେଇକି ଟିକେ ଭାଜିକି ତାକୁ ଓହ୍ଲେଇଦେବା। ଏବେ ଆମେ ଏଇଠି ମୁଁ ଲୁଣ ଆଡ଼୍ କରିନଥିଲି, ପିଠରେ ଟିକେ ଲୁଣ ଆଡ଼୍ କରିଦେଲି। ଏବେ ଆମେ ପ୍ରସ୍ତୁତ କରିବା ଲେୟର୍। ଟିକେ ମୁଁ ଘିଅ ବି ନେଇଛି, ପିଠା ନ ଲାଗିବା ପାଇଁ ମୁଁ ଟିକେ ଘିଅ ନେଇଛି। ତାପରେ ଗୋଟେ ଲେୟର୍ କରିସାରିଲା ପରେ ପୁରକୁ ଦେବା। ତାପରେ ତା ଉପରେ ଆଉ ଗୋଟେ ଲେୟର୍ କରିବା। ଯେତେ ସବୁ ଡ୍ରାଇ ଫ୍ରୁଟ୍ସ ନେବା ଏମିତି ତାକୁ ଡେକୋରେଟ୍ କରିଦେବା। ଡେକୋରେଟ୍ କରିକି ଆମେ ତାକୁ ଏବେ ଗ୍ୟାସ୍ରେ ବସେଇଦେବା। ତାକୁ ସିମ୍ରେ ଦେଇକି କଭର୍ କରିଦେବା। ତା ହୁଇସିଲ୍କୁ କାଢ଼ିଦେବା। ତାପରେ 45 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପିଠା। ତା ତଳ ପଟେ ବି କେତେ ସୁନ୍ଦର ପୋଡ଼ିଯାଇଛି। ଆପଣମାନେ ବି କରିକି ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ସଫ୍ଟ ହେଇଯାଇଛି। Thank you.